हेलो कौन जाएगा सब नमस्कार କେମିତି ଲୋକ ମୋବାଇଲ ସୁଇଚ୍ ଅଫ୍ କରିଦେଉଛ ଫୋନ୍ କରିକି ତମର କାମ ନା ଆମର ଏ ଚାଲ ବୁଝା যাব କି ପିଲା ବେଳ ଏତେ ଗରମ ହେଲେ ଆହୁରି କାମ ଅଛି ସଂସାରରେ ଆହୁରି କରିବ ହେଲା କଣ କାମ ଅଛି ବୋଇଲେ ଦେଖ ତମେ ଏଠି ବୁଝିଲେ ହବ ନାହିଁ ବୁଝିଲ ଆମ ଗାଁରେ ନଙ୍ଗଳ କେତେଟା ଦରକାର ଏ ଜମି ବାଡ଼ି ଚାଷ କରିବାକୁ ପଡିବ ତମେ ଯାଇ ଘର କଥା କଲେ ବି ଭଲ ତମେ ହଁ କେତେ 10 ଟଙ୍କା ଆମେ 5 ଟଙ୍କାରେ ଅଛୁ ହଁ 5 ଟଙ୍କା ବୋଇଲେ କେତେ କହିଲ 5 ଟଙ୍କା 5 ଟଙ୍କା ବୋଇଲେ କେତେ 6 ଟଙ୍କା ବୋଇଲେ କେତେ 5 ଟଙ୍କା ବୋଇଲେ ଟକେ 6 ଟଙ୍କା ବୋଇଲେ ଟକେ 8 ଟଙ୍କା